ମୋର ଧର୍ମ ପତ୍ନୀ ମୋର ପାଇଁ ବହୁତ ବଡ଼ ଏସେଟ୍ ଥିଲେ। ମୁଁ ଆଜି ରାଜନୈତିକ କ୍ଷେତ୍ରରେ ଏତିକି ଦୂର ଆସିଛି, ତାର ପଛରେ ମୋର ଧର୍ମପତ୍ନୀଙ୍କର ହାତ ଅଛି। ସେ ଘର ସଂସାର ଚଲାଉଥିଲେ, ତ ସେଥିପାଇଁ ମୁଁ ନିର୍ଦ୍ୱନ୍ଦରେ ବାହାରେ ବୁଲିକିରି ଲୋକଙ୍କର କାମ କରୁଥିଲି। ଏବେ ତାଙ୍କର ବିୟୋଗରେ ମୁଁ ଅତ୍ୟନ୍ତ ମର୍ମାହତ। ମୋତେ ବୁଦ୍ଧି ଦେଖାଯାଉନି, ମୋତେ ଚାରିଆଡ଼େ ଅନ୍ଧାର ଦେଖାଯାଉଛି, କିନ୍ତୁ ଭଗବାନଙ୍କର ଯାହା ଇଚ୍ଛା ଥିଲା। ମୁଁ ପ୍ରଭୁଙ୍କର ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଆତ୍ମା ସଦ୍ଗତି ମିଳୁ। ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲା ପ୍ରତ୍ୟେକ ପରିବାର ସହିତ ଯାହାର ତାଙ୍କର ସମ୍ପର୍କ, ଯିଏ ଆଜି ସୁନ୍ଦରଗଡ଼ ଜିଲ୍ଲା ସାରା କାନ୍ଦୁଛି, ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ଏଇ ଶୋକସନ୍ତ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।